ଅଷ୍ଟମ ବାର୍ଷିକ ଶାଳଗ୍ରାମ ଯଜ୍ଞ ଶିଳିପୁର ଗ୍ରାମ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଶୋଭାଯାତ୍ରା କଳସବୁଡ଼ା ଶୋଭାଯାତ୍ରାରେ ବାହାରିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଆପଣମାନେ ଦେଖିପାରୁଛନ୍ତି। ଆହୁରି ବି ଆପଣମାନେ ଦେଖନ୍ତୁ ଏ ଯଜ୍ଞ ସ୍ଥାନ କେତେ ସୁନ୍ଦର ହେଇଛି। ଆଗକୁ ଦେଖିବେ ଏ ଚିତା ପଡ଼ିଛି, କି ସୁନ୍ଦର ଚିତା ପଡ଼ିଛି। ଏ ଯଜ୍ଞ ମଣ୍ଡପ ବହୁତ ସୁନ୍ଦର ଭାବେ ସଜାସଜି ହେଇଛି। ଦେଖନ୍ତୁ ଏ 3 ଦିନ ଧରି ଏ ଯଜ୍ଞ ଚାଲିବ। ଏଠି ରୋଷେଇ ବି ଚାଲୁଛି। ପ୍ରସାଦ ସେବନ କରିବା ପାଇଁ ଯେଉଁମାନେ ଯାଇଛନ୍ତି କଳସ ବୁଡ଼ାଇବା ପାଇଁ ଦେଖନ୍ତୁ ଏ ସେମାନେ ଜାଗା ପ୍ରସାଦ କେତେ ସେବନ ସୁନ୍ଦର କରିବେ। ହେଇଛି। ପଣ୍ଡିତ ପଣ୍ଡିତ ବି ଲାଗି ଲାଗି ପଡ଼ିଛନ୍ତି ତାଙ୍କ କାମରେ। କାର୍ଯ୍ୟରେ ଏଇ ଜାଗାକୁ ଯିଏ ଥରେ ଆସିବ ଅନୁଷ୍ଠାନର ସେ ଯିବା ସହଯୋଗ ପାଇଁ ମନ କରିବନି। ଏତେ ସୁନ୍ଦର ଗ୍ରାମବାସୀ ହେଇଛି। ବୃନ୍ଦ ଦେଖୁଛନ୍ତି କେମିତି ସୁନ୍ଦର ସୁନ୍ଦର ଚିତା ସବୁ ପଡ଼ିଛି, ମା ମାନେ ପକେଇଛନ୍ତି। ଏ ସୁନ୍ଦର ପରିବେଶ, ଏ ସୁନ୍ଦର ସୁନ୍ଦର ବହୁତ ଚିତା ମଧ୍ୟ ଆନନ୍ଦ ଲାଗୁଛି ପଡ଼ିଛି। ଏ ଜାଗାକୁ ଦେଖିଲେ। ଏ ଜାଗାରେ ଖାଲି ଆସି ଦେଖନ୍ତୁ ଟିକେ ଆପଣମାନେ ଏଇ ଠିଆ ଜାଗାକୁ ହେଇଗଲେ ଆସିଲେ ଯିବାକୁ ଆଉ ମନ ଇଚ୍ଛା ପୁରା କରିବେନି। ଏତେ ସୁନ୍ଦର ହେଇଛି ଏ ପରିବେଶ। ମନ ପୁରା ପ୍ରଫୁଲ୍ଲିତ ହେଇ ଉଠିବ। କାହିଁକି ଏ ଜାଗା ସେମିତି ହେଇଛି। ଥରେ ଆସି ଆପଣମାନେ ଏ ଆସନ୍ତୁ। ଯଜ୍ଞ ମଣ୍ଡପ 3 ପାଖରେ ଦିନ ବୁଲି ଯାଆନ୍ତୁ। ଯଜ୍ଞ ଚାଲିବ। ଆଜି କଳସ ଆପଣଙ୍କ ବୁଡ଼ା, ମନସ୍କାମନା ବି ପୂର୍ଣ୍ଣ ହେଇଯିବ। ତାପରେ କାଲି ପରଦିନ 2 ଦିନ ତା ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ନିଶ୍ଚୟ ପୂର୍ଣ୍ଣ ହେବ। ଆପଣମାନେ ଆସନ୍ତୁ, ଏଇ ଜାଗାକୁ ଥରେ ଆସନ୍ତୁ। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଜାଗା।